ପଦ ଫେରିବେ ତୋ ସଙ୍କଟରେ ମନ୍ଦ ଚିତ୍ତ ନନ୍ଦନ ନନ୍ଦ ନନ୍ଦନ ରଟରେ ମନ୍ଦ ଚିତ୍ତ ନନ୍ଦ ନନ୍ଦନ ରଟରେ ପତରୁ ମୂଳିଆ ଆହା ପତରୁ ମୂଳିଆ ଘନ ପ୍ରିୟ ଚୁଳିଆ ଜନ ମାନେ ଶୁଣ ମନ ଦେଇ ଗୁରୁ ପାଣ୍ଡବ ଯୁଦ୍ଧ କହିବା ବୁଝାଇ ରାମ ଗୋବିନ୍ଦ ରାମ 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 ନବୀନ ସୁନ୍ଦର ଘନ ବରଣ ଶ୍ୟାମ ସେତେବେଳେ ହାତକୁ ଘନ ସଜକ ନେିଆ ଥିଲେ ଯେତେ ଘୋଡ଼ା ସେମାନଙ୍କୁ ଦାଣ୍ଡରେ ଖାଇଲେ ଯୋଡ଼ା ଯୋଡ଼ା କୋଡ଼ିଏ ବରସିଆ ହାତୀ ଉପରେ ଯାଇ ସତୀଶ ବରସିଆ ଛାଡ଼ିଲେ ସିପାହୀ ଜୟ ଜୟ ଜଗନ୍ନାଥ ଜୟ ମହାବାହୁ।